ଆଚ୍ଛା, ଆପଣ କେବେ ଭାବିଛନ୍ତି ପ୍ରେମରେ ପଡ଼ିବା ପରେ ମଣିଷ ଖୁସି ରହିବା କଥା, ହେଲେ ଆଜିକାଲି ପ୍ରେମରେ ପଡ଼ିବା ପରେ ଲୋକେ ଅଧିକ ଚିନ୍ତିତ ଏବଂ ଦୁଃଖୀ କାହିଁକି ରହୁଛନ୍ତି? ପ୍ରେମ ତ ସେହି ଅନୁଭୂତି ଯାହା ଜୀବନକୁ ସୁନ୍ଦର କରିବା କଥା, ହେଲେ ଏହା କାହିଁକି କିଛି ସମୟ ପରେ ଏକ ବୋଝ ଭଳି ଲାଗିବାକୁ ଆରମ୍ଭ କରେ? ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି କିଛି ବାସ୍ତବ କଥା ଯାହାକୁ ଯଦି ଆପଣ ନିଜ ଲିଭ୍ ଇନ୍ ଲାଇଫ୍ରେ ଆପଣେଇବେ, ତେବେ ଆପଣ ସମ୍ପର୍କ ସବୁବେଳେ ଖୁସି ଏବଂ ସତେଜ ରହିବ। ପ୍ରଥମ, ଅତ୍ୟଧିକ ଆଶା ରଖନ୍ତୁ ନାହିଁ। ସମ୍ପର୍କରେ ସବୁଠୁ ବଡ଼ ଭୁଲ ହେଉଛି ଆମେ ନିଜ ସାଥୀଙ୍କ ଠାରୁ ଅତ୍ୟଧିକ ଆଶା ରଖିଥାଉ। ଆମେ ଚାହୁଁ ସେ ଆମ ମନ କଥା ନ କହିଲେ ବି ବୁଝିପାରୁ, ସବୁବେଳେ ଆମ ସହିତ ସମୟ ବିତାଉ। ହେଲେ ମନେ ରଖନ୍ତୁ, ସେ ମଧ୍ୟ ଆପଣଙ୍କ ଭଳି ଜଣେ ସାଧାରଣ ମଣିଷ, କୌଣସି ଯାଦୁକର ନୁହନ୍ତି। ଯେବେ ଆପଣ ଆଶା କରିବା ଟିକେ କମେଇ ଦେବେ, ଦେଖିବେ ସମ୍ପର୍କରେ ଖୁସି ଆପେ ଆପେ ଆସିଯିବ। 2. ନିଜର ଏକ ଅଲଗା ଦୁନିଆ ରଖନ୍ତୁ। ପ୍ରେମରେ ପଡ଼ିବାର ଅର୍ଥ ଏହା ନୁହେଁ ଯେ ଆପଣ ନିଜର ବ୍ୟକ୍ତିଗତ ଜୀବନକୁ ସମ୍ପୂର୍ଣ୍ଣ ଭୁଲିଯିବେ। ନିଜ ସାଥୀଙ୍କ ବ୍ୟତୀତ ଆପଣଙ୍କର ନିଜର ସାଙ୍ଗସାଥୀ, ପରିବାର ଏବଂ ନିଜର କିଛି ସଉକ ରହିବା ଦରକାର। 90 ଦଶକର ସେହି ସୁନ୍ଦର ଗୀତ ଶୁଣିବା ହେଉ, ବହି ପଢ଼ିବା ହେଉ କିମ୍ବା ନିଜ ପାଇଁ ସମୟ ବାହାର କରିବା, ଯେପର୍ଯ୍ୟନ୍ତ ଆପଣ ନିଜ ଭିତରୁ ଖୁସି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜ ସାଥୀଙ୍କୁ କେବେ ଖୁସି ରଖିପାରିବେ ନାହିଁ। ନମ୍ବର 3, ସନ୍ଦେହ ନୁହେଁ, ବିଶ୍ୱାସ ଓ ସ୍ପଷ୍ଟ କଥାବାର୍ତ୍ତା। କୌଣସି କଥାକୁ ନେଇ ମନରେ ସନ୍ଦେହ ରଖି ନୀରବ ରହିବା ଅପେକ୍ଷା ସାମ୍ନାସାମ୍ନି ବସି ହସ ଖୁସିରେ ସେ ବିଷୟରେ କଥା ହୁଅନ୍ତୁ। ଗୋଟିଏ ସୁନ୍ଦର ସମ୍ପର୍କ ଯେତେବେଳେ ଦୀର୍ଘସ୍ଥାୟୀ ହୁଏ, ଯେବେ ଦୁଇ ଜଣଙ୍କ ମଧ୍ୟରେ ଅଭିମାନ ଥାଏ ସତ, କିନ୍ତୁ ଅହଙ୍କାର ନଥାଏ। ଶେଷରେ କେବଳ ଏତିକି କହିବି, ପ୍ରେମ କୌଣସି ବନ୍ଧନ ନୁହେଁ, ଏହା ତ ଦୁଇଟି ମନର ମୁକ୍ତ ଆକାଶ, ଯେଉଁଠି ଦୁହେଁ ମିଶି ଜୀବନ